ପିଲାମାନେ ତୁମର 6 ସେପ୍ଟେମ୍ବର 2024 ସୁଦ୍ଧା କେତେ କ'ଣ ଆଡ଼ମିସନ୍ ହେଲା, କେତେ କ'ଣ ସିଟ୍ ରହିଲା, ତା'ର ଗୋଟେ କମ୍ପ୍ଲିଟ୍ ଡିଟେଲ୍ସ ଅଫିସିଆଲ୍ ଡାଟା ଅନୁସାରେ ଆମେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए। पिला माने हमरो जानिचो हमें अल्तु फल्तु कथा को अर्ध विश्वास करू ना हो, जहां भी रियल फैक्ट जोड़ा की गवर्नमेंट ऑफिशियल लो मिली था से बड़ा काम है तुमको शेयर करी था। तो वर्तमान मु तुम आगो को नहीं आसी ई एडमिशन स्टैटिस्टिक्स रिपोर्ट जोटा कि 6 सेप्टेम्बर रो, जो थे कि तुम 114 इंस्टिट्यूट टोटल रही। टोटल सीट है 29,000, आप्लाय करते 62,544 जन। ठीक अच्छे, पेमेंट करके टोटल तुम आप्लिकांट थे 63,168 जन, ता भितर 43,000 गर्ल्स थे, 21,000 बॉयज थे। ठीक अच्छे, मैंने बहुत संख्यार झील मैंने आजिकल विजी कर। ठीक अच्छे, ତାପରେ ଟ୍ରାନ୍ସଜେଣ୍ଡର ଥିଲେ 3 ଜଣ, ତା ଭିତରୁ ବଏଜ୍ ସିଲେକ୍ଟ ହେଇକି ଆଡ଼ମିସନ୍ କରିଛନ୍ତି 3,500 ଜଣ, ଏବଂ ଗାର୍ଲସ ସିଲେକ୍ଟ ହେଇକି ଆଡ଼ମିସନ୍ କରିଛନ୍ତି ପାଖାପାଖି 8,000। ଠିକ୍ ଅଛି, ତ ଦେଖିବାକୁ ଗଲେ 11,500 ଭଳି ଟୋଟାଲ୍ ଆଡ଼ମିସନ୍ ବର୍ତ୍ତମାନ ସୁଦ୍ଧା ହେଇଯାଇଛି, ଯେଉଁଟାକି ତୁମର 6 ସେପ୍ଟେମ୍ବର ଡାଟା ଅନୁସାରେ ତ ଜାଣିପାରୁଥିବ। ଆଉ ତୁମର ମାତ୍ର 16,500 ସିଟ୍ ରହିଲା। ଥାର୍ଡ଼ ସିଲେକ୍ସନ୍ରେ ବହୁତ ସିଟ୍ ଫିଲ୍ଅପ୍ ହେଇଯିବ, ତ ସେ ଅନୁସାରେ ଯାହାର ଯେଉଁଠି ଆସୁଛି ତ ଆଡ଼ମିସନ୍ କରିପକେଇବୁ, ରହିଲେ ହଇରାଣ ପଡ଼ିଯିବ। ଠିକ୍ ଅଛି, ଆଡ଼ମିସନ୍ କରିଦେବ ଥାର୍ଡ଼ରେ, ତା'ପରେ ତୁମର ଫୋର୍ଥକୁ ପକେଇବ, ଆଉ ଯଦି ନହେଲା ତୁମର ଥାର୍ଡ଼ରେ ଯେଉଁଠି ଆସିଛି ସେଇଠି ପଢ଼ିବ। ଠିକ୍ ଅଛି, କିନ୍ତୁ ଆଡ଼ମିସନ୍ ସବୁ କରିପକେଇବ। ଏଇଟା ଥିଲା ତୁମର ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ ଡାଟା ଅନୁସାରେ ତୁମର 16,500 ଆଉ ସେଇଠି ରହିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।